ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆପଣ କେବେ ମହାପ୍ରଭୁଙ୍କ ମୁହଁକୁ ଭଲ ଭାବରେ ଲକ୍ଷ୍ୟ କରିଛନ୍ତି? ତାଙ୍କର ସେହି କଳା ମୁହଁରେ ସବୁଠାରୁ ଆକର୍ଷଣୀୟ ଜିନିଷ କ'ଣ? ହଁ, ଠିକ୍ ଭାବିଛନ୍ତି, ସେଇଟା ହେଉଛି ତାଙ୍କର ସେହି ବିଶାଳ, ଗୋଲ ଏବଂ ଚକା ଆଖି। ଭକ୍ତମାନେ ଶ୍ରଦ୍ଧାରେ ତାଙ୍କୁ ଡାକନ୍ତି ଚକାନୟନ, ଚକାଡୋଳା କିମ୍ବା ପଦ୍ମପଳାଶ ଲୋଚନ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଏ ସୃଷ୍ଟିର ସବୁ ପ୍ରାଣୀଙ୍କ ଆଖିରେ ପତା ଅଛି, କିନ୍ତୁ ସୃଷ୍ଟିକର୍ତ୍ତା ଜଗନ୍ନାଥଙ୍କ ଆଖିରେ ପତା କାହିଁକି ନାହିଁ? କାହିଁକି ତାଙ୍କ ଆଖି ସବୁବେଳେ ଖୋଲା? ଆଜିର ଜଗନ୍ନାଥ ଉପଦେଶରେ ଆସନ୍ତୁ ଜାଣିବା ମହାପ୍ରଭୁଙ୍କ ଏହି ଅନିମିଷ ନେତ୍ର ବା ଚକା ଆଖି ପଛରେ ଲୁଚି ରହିଥିବା ଗଭୀର ରହସ୍ୟ ବିଷୟରେ। ବିଜ୍ଞାନ କହେ, ପ୍ରତ୍ୟେକ ଜୀବକୁ ବିଶ୍ରାମ ଦରକାର। ଆମେ ଶୋଇବା ପାଇଁ ଆଖି ବନ୍ଦ କରୁ। କିନ୍ତୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ। ଶାସ୍ତ୍ର କୁହେ, ଯଦି ଈଶ୍ୱର ମୁହୂର୍ତ୍ତେ ମାତ୍ର ଶୋଇଯିବେ, ତେବେ ସମଗ୍ର ସୃଷ୍ଟି ଧ୍ୱଂସ ହୋଇଯିବ। ସେଥିପାଇଁ ସେ କେବେ ଶୁଅନ୍ତି ନାହିଁ। ତାଙ୍କୁ କୁହାଯାଏ ଅନିମିଷ ନେତ୍ର, ଅର୍ଥାତ୍ ଯେଉଁ ଆଖି କେବେ ପଲକ ପକାଏ ନାହିଁ। ଏହି ଖୋଲା ଆଖି ଆମକୁ ଗୋଟିଏ ବଡ଼ ସଂକେତ ଦିଏ। ସେ ହେଉଛନ୍ତି ଏ ଜଗତର ଅଭିଭାବକ। ରାତିର ଅନ୍ଧକାରରେ ଯେତେବେଳେ ସମଗ୍ର ଦୁନିଆ ଶୋଇଯାଏ, ସେତେବେଳେ ବି ସେ ରତ୍ନବେଦୀ ଉପରେ ବସି ଆମକୁ ଜଗି ରହିଥାନ୍ତି। ଯେପରି ଜଣେ ମା ନିଜର ଛୋଟ ଛୁଆକୁ ଶୁଆଇ ଦେଇ ନିଜେ ଜାଗ୍ରତ ରହେ, ଠିକ୍ ସେମିତି କାଳିଆ ଠାକୁର ଆମ ସମସ୍ତଙ୍କୁ ଜଗି ବସିଛନ୍ତି। ତାଙ୍କର ଏହି ଚକା ଆଖି ହେଉଛି ସୁରକ୍ଷାର ପ୍ରତୀକ। ସେ ଦେଖୁଛନ୍ତି ମାନେ ଆମେ ସୁରକ୍ଷିତ। କିନ୍ତୁ ବନ୍ଧୁଗଣ, ଏହି ଖୋଲା ଆଖିର ଆଉ ଏକ ଗଭୀର ଅର୍ଥ ରହିଛି। ଜଗନ୍ନାଥ ହେଉଛନ୍ତି ଅନ୍ତର୍ଯ୍ୟାମୀ ଏବଂ ସାକ୍ଷୀ। ଆମେ ମଣିଷମାନେ ଅନେକ ସମୟରେ ଭାବୁ ଯେ ଆମେ ଲୁଚି ଛପି ଯାହା ବି କରୁଛୁ, ତାହା କେହି ଦେଖୁନାହାନ୍ତି। କବାଟ ବନ୍ଦ କରି ଆମେ ପାପ କରିପାରୁ, ଅନ୍ୟକୁ ଠକିପାରୁ, ମିଛ କହିପାରୁ। ଆମେ ଭାବୁ ଦୁନିଆର ନଜରରୁ ଆମେ ବଞ୍ଚିଗଲେ। କିନ୍ତୁ ମନେ ରଖନ୍ତୁ, ସେହି ଚକା ଆଖିରୁ କିଛି ଲୁଚିପାରେ ନାହିଁ। ତାଙ୍କ ଦୃଷ୍ଟି ସର୍ବବ୍ୟାପୀ। ସେ ଆପଣଙ୍କ ବାହାରର କର୍ମକୁ ଯେତିକି ଦେଖନ୍ତି, ଆପଣଙ୍କ ମନ ଭିତରେ ଚାଲିଥିବା ଚିନ୍ତାଧାରାକୁ ମଧ୍ୟ ସେତିକି ସ୍ପଷ୍ଟ ଭାବରେ ଦେଖନ୍ତି। ସେ ସାକ୍ଷୀ ଭାବରେ ବସିଛନ୍ତି। ସେ କିଛି କୁହନ୍ତି ନାହିଁ, କେବଳ ଦେଖନ୍ତି। ତାଙ୍କର ଏହି ବିଶାଳ ଆଖି ଆମକୁ ଚେତାବନୀ ଦିଏ ଯେ, ହେ ମଣିଷ, ସତର୍କ ହୁଅ। ତୁମର ପ୍ରତ୍ୟେକଟି ନିଶ୍ୱାସ ଏବଂ ପ୍ରତ୍ୟେକଟି କର୍ମର ହିସାବ ରଖାଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆଖି ଖୋଲା ରହିଲା ଠିକ୍ ଅଛି, କିନ୍ତୁ ଆଖି ଗୁଡ଼ିକ ଏତେ ବଡ଼ ବଡ଼ କାହିଁକି? ପୁରାଣ କହେ, ମହାପ୍ରଭୁ ତାଙ୍କ ଭକ୍ତଙ୍କୁ ଖୋଜିବା ପାଇଁ ଆଖି ବଡ଼ କରି ଚାହିଁଛନ୍ତି। ହୁଏତ ତାଙ୍କର କୌଣସି ଭକ୍ତ ସଂସାରର କୌଣସି କୋଣରେ ଦୁଃଖରେ ପଡ଼ି ତାଙ୍କୁ ଡାକୁଥିବ। ସେହି ଭକ୍ତର ଡାକ ଯେପରି ତାଙ୍କ ନଜରରୁ ବାଦ୍ ନ ପଡ଼େ, ସେଥିପାଇଁ ସେ ନିଜ ଆଖିକୁ ବିସ୍ତାରିତ କରି ରଖିଛନ୍ତି। ସେ କେବଳ ମନ୍ଦିର ଭିତରେ ଥିବା ଭକ୍ତଙ୍କୁ ଦେଖନ୍ତି ନାହିଁ, ମନ୍ଦିର ବାହାରେ ବହୁ ଦୂରରେ ଥିବା ଆର୍ତ୍ତଜନର ଦୁଃଖକୁ ମଧ୍ୟ ସେ ଏହି ଚକା ଆଖିରେ ଦେଖିପାରନ୍ତି। ତାଙ୍କ ଦୃଷ୍ଟିରୁ ନା କିଛି ବଡ଼ ବାଦ୍ ପଡ଼େ, ନା କିଛି ଛୋଟ। ଗୋଟିଏ ପିମ୍ପୁଡ଼ିର ପାଦ ଶବ୍ଦ ଯେପରି ତାଙ୍କୁ ଶୁଭେ, ଗୋଟିଏ ଛୋଟ ଭକ୍ତର ଲୁହ ମଧ୍ୟ ତାଙ୍କ ଚକା ଆଖିରେ ସ୍ପଷ୍ଟ ଦେଖାଯାଏ। ତେବେ ବନ୍ଧୁଗଣ, ଆଜିର ଜୀବନରେ ଆମେ ଏଥିରୁ କ'ଣ ଶିଖିବା? ଯେତେବେଳେ ଆପଣଙ୍କ ଜୀବନରେ ଦୁଃଖ ଆସେ, ଆପଣଙ୍କୁ ଲାଗେ ଯେ ଈଶ୍ୱର ଆପଣଙ୍କ କଥା ଶୁଣୁନାହାନ୍ତି କିମ୍ବା ଆପଣଙ୍କୁ ଦେଖୁନାହାନ୍ତି। ଆପଣ ଭାବନ୍ତି, ମୋ ସହ ଏମିତି କାହିଁକି ହେଉଛି? ଠାକୁର କ'ଣ ଅନ୍ଧ? ନା, ସେ ଅନ୍ଧ ନୁହନ୍ତି। ସେ ସବୁ ଦେଖୁଛନ୍ତି। ସେ ଚକାଡୋଳା କେବଳ ସାକ୍ଷୀ ଭାବରେ ସଠିକ୍ ସମୟକୁ ଅପେକ୍ଷା କରିଛନ୍ତି। ଯେମିତି ଅର୍ଜୁନ ଯୁଦ୍ଧ କରୁଥିଲେ, କିନ୍ତୁ କୃଷ୍ଣ କେବଳ ଦେଖୁଥିଲେ ଓ ରଥ ଚଳାଉଥିଲେ, ଠିକ୍ ସେମିତି ଜୀବନ ଯୁଦ୍ଧରେ ଆପଣଙ୍କୁ କର୍ମ କରିବାକୁ ପଡ଼ିବ। କିନ୍ତୁ ବିଶ୍ୱାସ ରଖନ୍ତୁ, ସେ ପଛରେ ବସି ସବୁ ଦେଖୁଛନ୍ତି। ଯେତେବେଳେ ବିପଦ ସୀମା ଟପିଯିବ, ସେ ନିଶ୍ଚୟ ଆସିବେ। ତାଙ୍କ ନଜରରୁ ଆପଣ କେବେ ବି ଦୂରେଇ ନାହାନ୍ତି। ତେଣୁ ଆଜିଠାରୁ ଯେବେ ବି ମନରେ ଭୟ ଆସିବ କିମ୍ବା ନିଜକୁ ଏକା ଅନୁଭବ କରିବେ, ଥରେ ଆଖି ବନ୍ଦ କରି ସେହି ଚକା ଆଖିକୁ ସ୍ମରଣ କରିବେ। ମନେ ରଖିବେ, ଦୁନିଆ ଆପଣଙ୍କୁ ଛାଡ଼ି ଦେଇପାରେ, ବନ୍ଧୁବାନ୍ଧବ ମୁହଁ ଫେରାଇ ନେଇପାରନ୍ତି, କିନ୍ତୁ ଶ୍ରୀମନ୍ଦିରର ସେହି ଚକାଡୋଳା ସର୍ବଦା ଆପଣଙ୍କୁ ଚାହିଁ ବସିଛନ୍ତି। ଆପଣଙ୍କ ସୁଖରେ ସେ ଖୁସି ହୁଅନ୍ତି, ଆଉ ଆପଣଙ୍କ ଦୁଃଖରେ ତାଙ୍କ ଆଖିରୁ ବି ଲୁହ ଝରେ। କେବଳ ସେହି ବିଶ୍ୱାସ ଟିକକ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।